ଝାରସୁଗୁଡ଼ା ସହରରେ ହାତୀ ଆତଙ୍କ। ସହର ମୁହାଁ ଜଙ୍ଗଲୀ ହାତୀ, ଗାଁ ମୁହାଁ ସହରୀ ଧଳା ହାତୀ। ଏ ଦୃଶ୍ୟ ହେଉଛି ଗତକାଲି ରାତି 2ଟା ବେଳାର, ଯେଉଁଠି ଝାରସୁଗୁଡ଼ା ସହର ଭିତରେ 16 ଘର ହାତୀ ମୁଙ୍ଗାପଡ଼ା ପଟୁ ବାହାରି ମନମୋହନ ସ୍କୁଲ ଦେଇ ଆଗକୁ ଯାଇଛନ୍ତି। ଠିକ୍ 2 ଦିନ ଆଗରୁ ଗାନ୍ଧୀ ଛକରେ ମଧ୍ୟ 6 ଘର ହାତୀ ସହର ଭିତରେ ବୁଲୁଥିବାର ଦେଖାଯାଇଛି ଏବଂ ଏହା ହେଉଛି ଗତ ରାତିର ଦୃଶ୍ୟ। ସହର ଭିତରେ ଏତେ ବଣୁଆ ହାତୀ ଦେଖି ଲୋକେ ଆତଙ୍କିତ, କାରଣ ଯେତେବେଳେ 2 ଦିନ ଆଗରୁ ଗାନ୍ଧୀ ଛକରେ ଦେଖାଦେଇଥିଲା, ସେ ସମୟରେ ଗାନ୍ଧୀ ଛକରେ ଲୋକ ଚିନ୍ତାରେ ପଡ଼ିଗଲେ କି କେମିତି ଏ ହାତୀଙ୍କ ଦାଉରୁ ଆମେ ରକ୍ଷା ପାଇବା। ହେଲେ ଜଙ୍ଗଲ ବିଭାଗକୁ ଏହା ବି ଅଜଣା କି ଗତକାଲି ଝାରସୁଗୁଡ଼ାର ସହର ମଧ୍ୟରେ ମଧ୍ୟ ଏତେ ଗୁଡ଼ା ହାତୀ ଆସିଛନ୍ତି, ଏହା ସହର ଭିତରେ ବୁଲିଛନ୍ତି। ଏପର୍ଯ୍ୟନ୍ତ କ୍ଷୟକ୍ଷତିର କୌଣସି ଖବର ମିଳିନଥିବା ସତ୍ତ୍ୱେ ଲୋକଙ୍କ ଭିତରେ ଦେଖାଦେଇଛି ବଡ଼ ଆତଙ୍କ। ଦିନବେଳେ ଗାଁ ଗାଁରେ ସହରୀ ହାତୀ ବୁଲୁଥିବା ବେଳେ ରାତିରେ ସହର ମୁହାଁ ହେଲେଣି ଜଙ୍ଗଲୀ ହାତୀ। ଏବେ ଚାଲିଛି ହାତୀ ହାତୀ ଭିତରେ ମୁହାଁମୁହିଁ। ଗାଁ ମୁହାଁ ସହରୀ ଧଳା ହାତୀ ଏବଂ ସହରୀ ମୁହାଁ ଜଙ୍ଗଲୀ ହାତୀ। ଦେଖିବାକୁ ବାକି ରହିଲା କିଏ କେତେ ହିଂସ୍ର।